ପିଲାମାନେ, ସୁସ୍ୱାଗତମ। ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର କାହାଣୀଟିଏ କହିବି। ସମସ୍ତେ ମନ ଦେଇ ଶୁଣିବ। କାହାଣୀଟିର ନାଁ ହେଲା ମହାବୀର ହନୁମାନ। ମହାବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ। ତାଙ୍କର ବାପା ପବନ ଓ ମା ଅଞ୍ଜନା। ଜନ୍ମ ସମୟରୁ ହିଁ ହନୁମାନ ବହୁତ ବଳବାନ ଥିଲେ। ଦିନେ ସକାଳ ସମୟ ହୋଇଥିଲା। ହନୁମାନଙ୍କୁ ବହୁତ ଭୋକ ଲାଗୁଥିଲା। ମା ଅଞ୍ଜନା ଘରେ ନଥିଲେ। ହନୁମାନ ପୂର୍ବ ଦିଗକୁ ଅନାଇଲେ। ସେ ଲାଲ ସୂର୍ଯ୍ୟଙ୍କୁ ଦେଖି ସେଓ ଭଳି ଲାଲ ଫଳ ବୋଲି ଭାବିଲେ। ଖାଇବା ପାଇଁ ଖୁବ୍ ବେଗରେ ଦୌଡ଼ିଲେ। ପବନ ତାଙ୍କୁ ପ୍ରଥମରୁ ଉଡ଼ିବାର ଶକ୍ତି ଦେଇଥିଲେ। ସେ ଉଡ଼ିଯାଇ ସୂର୍ଯ୍ୟଙ୍କ ରଥ ଉପରେ ଚଢ଼ିଗଲେ। ଏକଥା ଦେଖି ଦେବତାମାନଙ୍କର ରାଜା ଇନ୍ଦ୍ର ଐରାବତ ହାତୀରେ ବସି ଆସିଲେ। ହନୁମାନଙ୍କୁ ବଜ୍ର ପ୍ରହାର କଲେ। ହନୁମାନ ଅଚେତ ହୋଇ ପଡ଼ିଲେ। ତାଙ୍କର ହନୁହାଡ଼ ଫାଟିଗଲା। ପବନ ଦେବତା ହନୁମାନଙ୍କୁ ଗୁମ୍ଫା ଭିତରକୁ ନେଇଗଲେ। ଇନ୍ଦ୍ରଙ୍କ ଉପରେ ପବନ ରାଗିଗଲେ। ପବନ ବହିବା ବନ୍ଦ ହୋଇଗଲା। ଗଛଲତା ହଲିବା ବନ୍ଦ ହୋଇଗଲା। ଝରଣା ପାଣି ଅଟକିଗଲା। ପଶୁ, ପକ୍ଷୀ, ମଣିଷ ସମସ୍ତେ ଅଚେତ ହୋଇ ପଡ଼ିଗଲେ। ଇନ୍ଦ୍ର ଓ ସବୁ ଦେବତା ଭଗବାନ ବ୍ରହ୍ମାଙ୍କୁ ଡକାଇଲେ। ବ୍ରହ୍ମା କହିଲେ, "ଏତେ ଛୋଟ ପିଲାକୁ ମାରିଲ କାହିଁକି?" ଇନ୍ଦ୍ର ବ୍ରହ୍ମାଙ୍କୁ କ୍ଷମା ମାଗିଲେ। ବ୍ରହ୍ମା କହିଲେ, "ପବନ ଦେବତାଙ୍କୁ ଯାଇ କ୍ଷମା ମାଗ।" ଇନ୍ଦ୍ର ପବନ ଦେବତାଙ୍କୁ କ୍ଷମା ମାଗିଲେ ଆଉ ହନୁମାନଙ୍କୁ ଆଶୀର୍ବାଦ ଦେଇ କହିଲେ, "ଏଇ ବାଳକର ଶରୀର ବଜ୍ର ପରି କଠିନ ହେବ।" ସୂର୍ଯ୍ୟ ଦେବତା ତାଙ୍କୁ ତାଙ୍କର ତେଜ ଦେଲେ। ବରୁଣ ଦେବତା ହନୁମାନଙ୍କୁ ନିର୍ଭୀକ ହେବା ପାଇଁ ଆଶୀର୍ବାଦ ଦେଲେ। ଟିକିଏ ବଡ଼ ହେଲା ପରେ ହନୁମାନଙ୍କୁ ତାଙ୍କ ବାପା ମା ସୂର୍ଯ୍ୟ ଦେବତାଙ୍କ ପାଖରେ ଛାଡ଼ିଲେ। ସେ ସେଠାରେ ବେଦ ପଢ଼ି ବହୁତ ଜ୍ଞାନୀ ହେଲେ। ସମସ୍ତେ ଗପଟିକୁ ମନେ ରଖିବ। ରହୁଛି, ଧନ୍ୟବାଦ। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଶିଶୁ ଦୁନିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।